ଅଛି ମକା ମଣ୍ଡି, ନା ଅଛି ବିକ୍ରି ପାଇଁ ବଜାର ବ୍ୟବସ୍ଥା। ଜମିରୁ ମକା ଅମଳ କରି ଜମି ଖଳାରେ ମକାକୁ ଗଦା କରି ରଖୁଛି ଚାଷୀ। ଚାଷୀ ଭାବୁଛି କାଳେ ସରକାର ବିକ୍ରି ପାଇଁ କିଛି ବ୍ୟବସ୍ଥା କରିବେ, ହେଲେ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ନଥିବାରୁ କମ୍ ଦରରେ ଦଲାଲଙ୍କ ପାଖରେ ବିକ୍ରି କରି କ୍ଷତି ସହୁଥିବା ମକା ଚାଷୀ କହୁଛନ୍ତି। ଅନ୍ୟପଟେ ମକାକୁ ଶାଗ ମାଛ ଦରରେ କିଣି ମାଲେମାଲ ହେଉଛନ୍ତି ଛତିଶଗଡ଼ ଦଲାଲ। ଆମେ ଏ ମକା ଚାଷ ବର୍ତ୍ତମାନ କରି ଆସୁଛୁ, ଲେକିନ୍ ଆମେ କରବାର ଦ୍ୱାରା ଆମକେ ପ୍ରଶାସନ କିଛି ଦେଖବାର ନାହିଁ। ଯେନ୍ ହିସାବରେ କରୁଛୁ ଆମେ ଚାଷ, ଆସିକି ଟିକେ ଦେଖତେ ଆର ଆମେ କିଛି ସାହାଯ୍ୟ ପାଇତୁ କି ମଣ୍ଡି ଗୋଟେ ଖୋଲତେ ଗଭର୍ଣ୍ଣମେଣ୍ଟ ଥରରୁ ଆମକେ ବଢ଼ିଆ ସାହାଯ୍ୟ ମିଳିତା ଭଲକିନା। ଏମିତି ପ୍ରାଇଭେଟ ହିସାବରେ ଆମେ 1800-1700ରେ ବିକି ଦେଉଛୁ, କିଛି ଲାଭ ନେଇ ପାଇପାରବାର, ବହୁତ ମେହନତ ଲାଗୁଛେ। ଆର୍ ମକା ଏ ବର୍ଷ ଟିକେ କମ୍ ଆକାରରେ ହେଇଛେ, କାଁ ଯେ ପାଣି ମଝିରେ ପାଣି ପୁଣା ବି ଟିକେ ମାନେ ଅସୁବିଧା ହେଲା, ସେଥିଲାଗି ମକା ଟିକେ କମ୍ ହେଲା। ଆଉ ମକାର ତ ଜାଣିଛନ୍ତି ଟିକେ ମଣ୍ଡି ଫଣ୍ଡି ହେଲେ ଠିକ୍ ହେତା, କାଁ ଯେ ଗଭର୍ଣ୍ଣମେଣ୍ଟରେ ଯେନ୍ ଅନୁସାରେ ଦେବା ସେ ଅନୁସାରେ ଆମେ ଟିକେ ସୁବିଧା ପାଇପାରୁ। ଚଳିତ ବର୍ଷ ଜିଲ୍ଲାରେ 6702 ହେକ୍ଟର ମକା ଚାଷ ହୋଇଥିବା ବେଳେ ନୂଆପଡ଼ା ବ୍ଲକରେ 1600 ହେକ୍ଟର, କୋମନା ବ୍ଲକରେ 2350, ବୋଡେନ୍ ବ୍ଲକରେ 880, ଖରିଆରରେ 1050 ଓ ସିନାପାଲି ବ୍ଲକରେ 1577 ହେକ୍ଟର ମକା ଚାଷ ହୋଇଛି। ମକା ମଣ୍ଡି ପାଇଁ ଅନେକ ଥର ପ୍ରଶାସନ ପାଖରେ ଗୁହାରି କଲେଣି ଚାଷୀ, ହେଲେ କେବଳ କ୍ୱିଣ୍ଟାଲ ପ୍ରତି ମୂଲ୍ୟ ଧାର୍ଯ୍ୟ କରି ପ୍ରତିବର୍ଷ ଚୁପ୍ ବସିଛି ପ୍ରଶାସନ। ସେପଟେ ଏନେଇ ପଚାରିବାରୁ ମକା ପାଇଁ MSP ନିର୍ଦ୍ଧାରିତ ହୋଇଛି, କିନ୍ତୁ କୌଣସି ଏଜେନ୍ସି କିଣିବା ପାଇଁ ରାଜି ହେଉନାହାନ୍ତି, ତେଣୁ SHG ମାନଙ୍କୁ ମକା କିଣିବା ପାଇଁ କୁହାଯାଇଛି ବୋଲି କହିଛନ୍ତି ନୂଆପଡ଼ା କୃଷି ଉପନିର୍ଦ୍ଦେଶକ ହିମାଂଶୁ ମହାପାତ୍ର। ଆମେ ବିକିଲା ବେଲ୍କି ଆମକୁ ମଣ୍ଡି ହେବାର ଦ୍ୱାରା ଆମକୁ ବହୁତ ଅସୁବିଧା ହେଉଛି। ଆମେ ଯେହେତୁ ଆମେ ଅନ୍ୟାନ୍ୟ ବେପାରୀମାନଙ୍କୁ 1700-1800ରେ ଦେଇଦେଉଛୁ, ଆମର ମକା ରେଟ୍ ଅଛି ଅଧିକା, କିନ୍ତୁ ଆମେ କମ୍ ରେଟ୍ରେ ଦେଉଛୁ। ଆଉ କମ୍ ସେ କମ୍ ଆମର ଇନ 100 ହେକ୍ଟର ଯାକ ଚାଷ କରିଥିଲୁ ମକା ଚାଷ। ମକା ପାଇଁ MSP ଅଛି, କିନ୍ତୁ ଯିଏକି ପ୍ରୋକ୍ୟୁରିଂ ଏଜେନ୍ସି ଫାଇନାଲ ହେଇନାହାନ୍ତି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଚାଷୀମାନେ କେମିତି ଭଲ ରେଟ୍ ପାଇବେ ମକାରେ। ଆମର SHG ମାନେ ମକା କେମିତି ନିଜେ କିଣିବେ, ବାହାର ଜିଲ୍ଲାରୁ ନ ଆଣି ଆମ ଜିଲ୍ଲାର ସବୁ ମକା ଆମ SHG ମାନେ ନେଇକିରି ତାଙ୍କର ଯେଉଁ MDM ହଉ ବା ଅନ୍ୟ ଯେଉଁ ଛତୁଆରେ ସବୁ କରୁଛନ୍ତି ତାକୁ ମିଶାଇବା ପାଇଁ, ଯାହାଦ୍ୱାରା ଚାଷୀମାନେ ଭଲ ରେଟ୍ ପାଇବେ। ଚାଷୀର ସମସ୍ୟା କେବେ ସରୁନଥିବା ବେଳେ ଏଥିପ୍ରତି ନା ପ୍ରଶାସନ ଦୃଷ୍ଟି ଦେଉଛି ନା ଜନପ୍ରତିନିଧି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।